Hello friends, good morning. Aji sakal gadha phado kaam sari gala, puja puja kaam sari gala moro. Dekhiba aji kon taiyari karibi. Apan mane sabu bhalo re thibe nischay. Apan manko mothe morning pura gol gol thibo. Dekhiya kon kori pariba. Aji sakal jolkhya pai tike sime khiri kariba. Dekhiya kon korchi pura sada simple karibi. Mo jhiyo ro to se tar dry fruits poson ho. কাজু কিসমিস এগুলা সে তার পছন্দ নহ টোটাল উপরে বাদাম বাদাম টোটাল পছন্দ নেই সে কম করব বাদাম সে খালি সেমতি খাইব কিন্তু এটি সুজি ফুজি সে পকেলে খাইব কাজু খালি আনকি রাখি দেব সে খাইকি সার দেব কিন্তু সিমি সুজি এখানে পকেলে সে তার পছন্দ নয় বা শিখে রেখে দেবো এগুলো মুহ ওটা পকানি পুরো সিম্পল করি এ ভাজি দেওয়া মুহ এ তেল পকাইনি খালি প্লেনরে ভাজি দিয়েছি ଟିକେ ଭାଜିକି ଗଲେ ଆମେ କ୍ଷୀର ପକେଇକି ଫୁଟେଇବା ତାପରେ ଚିନି ପକେଇବା ଅଳେଇଚ ଗୁଣ୍ଡ ଫୁଣ୍ଡ ପକେଇବି ତେଜପତ୍ର ପକେଇବି ସେଗୁଡା ପସନ୍ଦ କିନ୍ତୁ ଏ ଡ୍ରାଏ ଫ୍ରୁଟ୍ସ ପକେଇଲେ ସେ ଖାଇବ ତାଗୁଡାକୁ ସେ ବାଛିକି ରଖିଦେବ ସେଗୁଡା ସବୁ ମୁଁ ଯେତିକି ପକାଏନି କଣ ପାଇଁ ସେ ଛୁଆମାନଙ୍କ ପାଇଁ ତ ସବୁ କିଛି କରିବା ପାଇଁ ପଡେ ନା ସିମେ ରେଡି ହେଇଗଲା ଆଜି ମୋ ବାଡ଼ିରେ ସବୁ କୁନ୍ଦୁରି ତୋଳୁଛି ମୁଁ ମୋ ବାଡ଼ିରୁ ଗୋଟେ ଦୁଇଟା ଜିନିଷ ବାହାରିଲେ ବି ମୋତେ ବହୁତ ଖୁସି ଲାଗେ ଆଉ କଣ କଣ ମୁଁ ବାଡ଼ିରେ କରୁଛି ଆଉ ଦିନେ ମୁଁ ଆପଣଙ୍କୁ କରିକି ଦେଖେଇବି ସବୁ ଭିଡ଼ିଓରେ ଦେଖେଇବି ଏ ଦେଖୁନାହାନ୍ତି କେତେ ବଢିଆ ହେଇଛି କୁନ୍ଦୁରି ଫୁନ୍ଦୁରି ମୋର ଲାଗିଛି କୁନ୍ଦୁରି ଲଗାଇ ଗୁଡା କୁନ୍ଦୁରି ହେଇଗଲା ଗୋଟେ ଦିନର କୁନ୍ଦୁରି ଭଜା ହେଇଯିବ ଆଳୁ କୁନ୍ଦୁରି ମିଶିକି ଗୋଟେ ଭଜା ହେଇଯିବ ଆଉ କୋଉଠି କୋଉଠି କଣ ଅଛି ମୁଁ ଦେଖେ କୁନ୍ଦୁରି ସେତିକି କୁନ୍ଦୁରି ବାଡ଼ିରୁ ସଜନା ଶାଗ ଆଣିଥିଲି ଦେଖିବା ଆଜି ସଜନା ଶାଗ ଟିକେ ଭାଜିବା କଖାରୁ ପକେଇକି ଭାଜିବା ପକେଇକି ଭାଜିବି ଟିକେ ଭଲ ଲାଗିବ ଯଦି ଭେଣ୍ଡି ଥାଆନ୍ତା ଭେଣ୍ଡି ପକେଇଲେ ମଧ୍ୟ ଭଲ ଲାଗିଥାନ୍ତା ଦେଖିବା ଆଜି କ'ଣ ଚାଲନ୍ତୁ ଆଜି ଆମେ ପ୍ୟାନ୍ରେ ଗୋଟେ ଭିଜା ତିଆରି କରିବା ସେଥିପାଇଁ ଆମେ ଟିକେ ରଖିଥିଲି ମଇଦା ରହିଛି ମଇଦାରେ କିଛି ଟିକେ ଖାଇବା ସୋଡ଼ା ଦେଇଦେଉଛି ଲୁଣ ସେ ସ୍ୱାଦ ଅନୁସାରେ ଦେବା ଲୁଣ ଗୋଟେ ଚାମଚ ଦେଉଛି ଚିନି ତାପରେ ଏବେ ଟିକେ ତେଲ ଦେଇଦେଉଛି ଦୁଇ ଚାମଚ ତେଲ ଦେଇଦେଉଛି ବେଶୀ ଖଟା ହେଇଥିଲା ଦହି ମିଶେଇକି ତାକୁ ଟିକେ ଚକିଦେବି ଟିକେ ଚକିଦେବା ବେଶୀ ଖଟା ଦହିଥିଲେ ଖଟା ହେଇଯିବ ତାକୁ ସେମିତି ଆମେ ଚକିକି ଗୋଟେ ଗୁଳା ତିଆରି କରିବା ଗୁଳାନି ଟିକେ ତାକୁ ପାଣି ଟିକେ ଦେଇଦେବି ବେଶୀ ଖଟା ବେଶୀ ଟାଣ ହବନି କି ବେଶୀ ନର୍ମା ହବନି ଗୁଳଟା ଗୋଟା ଚକଟାଟା ଆମର ଆମେ ତ ପିଜ୍ଜା ଆମେ ଆମେ ଯୋଉ ଏରିଆରେ ରହୁଛେ ସେଠୁ ସେ 50 କିଲୋମିଟର ଗଲେ ଯାଇକି ଗୋଟେ ପିଜ୍ଜା ଖାଇବା ପାଇଁ ଥିବା ଏବେ ଆମେ ଘରେ ଏଇ ଯୋଉ ମଇଦାରେ ହେଲିବି କରିକି ଖାଇବା ଦେଖିବା ମୁଁ କରୁଛି ଆପଣମାନଙ୍କୁ ମଧ୍ୟ କରିବେ ଏବେ ଗୁଡ଼ାଟା ହେଇଗଲାଣି ତାକୁ ଟିକେ ଭଲ ଠିକ ଦେଇଦେଇଥିଲି
ଖାଇଥବ ନି ମୁଁ ଘୋଡ଼େଇ ଦଉଛି ସେ ଟିକେ ରହିଲେ ନର୍ମା ହେଇଯିବ। ମୁଁ ସେଦିନ ଯେଉଁ ତିଆରି କରିଥିଲି ଚିଜ୍ଟା ସେଟାକୁ ମୁଁ କୋରିକି ରଖିଦେଇଛି, ଖୁସିରେ ଆମେ ଦେବା। ମଝିଟାକୁ ମୁଁ ଗୋଟେ କଣ୍ଟା ଚାମଚରେ ତାକୁ ଏମିତି କଣା କରିଦେଉଛି, କିମ୍ବା କୌଣସି ଛୁରୀ ଫୁରୀରେ କରିଦେବ କଣ, ଏମିତି କଲେ ସେ ମଝିଟା ଫୁଲିବନି, ମଝିଟା ଫୁଲିଗଲେ ପିଜାଟା ଭଲ ଲାଗିବନି। ଏବେ ଆମେ ଆକୁ ଗ୍ୟାସରେ ପୁରା ଫୁଲ ଫ୍ଲେମ୍ ଦେଇକି ବହୁତ କମ୍ ସମୟ ଆମେ ଦେବା, ତଳଟା ଯେମିତି ହାଲକା ଲାଲ, ଜଷ୍ଟ ଟିକେ ଲାଲ ହେଇଯିବ।
con cubia con de verbe, a como no hay chance de pillar el jaja de aquí a por caído. Si me la mitz pide verbe, a primero que se lleva, no, yo no será la, yo chis tatia de cortes, el chis cubo prespring. Try करिए खाइए बढ़िया लगेगा।